ଐଶ୍ୱର୍ଯ୍ୟକରଣ ରେ ବଳି ପଡିଲା ସଂସ୍କୃତି। ଅବକ୍ଷୟ ଅଭିମୁଖେ ଶହ ଶହ ବର୍ଷର ପୁରୁଣା ପୋଥି କେବେ ହେବ ରଘୁନନ୍ଦନ ଲାଇବ୍ରେରୀର ନବକଳେବର। ଶହେତମ ପ୍ରତିଷ୍ଠା ଦିବସ ପୂର୍ଣ୍ଣ ହେଲା, କିନ୍ତୁ ଇତିହାସ ପାଲଟିବାକୁ ଯାଉଛି ବହୁ ପୁରାତନ ରଘୁନନ୍ଦନ ଲାଇବ୍ରେରୀ। ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରୁ 75 ମିଟର ଖାଲି କରିବା ପାଇଁ ଭଙ୍ଗା ଯାଇଥିଲା ଏମ୍ଆର୍ ମଠର ରଘୁନନ୍ଦନ ଲାଇବ୍ରେରୀ। 1920 ମସିହାରେ ମଠର ମହନ୍ତ ଗଦାଧର ରାମାନୁଜ ଦାସ ତାଙ୍କ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାମରେ ଏହି ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ଲାଇବ୍ରେରୀରେ ହିନ୍ଦୀ, ଇଂରାଜୀ, ଓଡ଼ିଆ ଓ ସଂସ୍କୃତ ଭାଷାର ବହୁ ଦୁର୍ମୂଲ୍ୟ ପୁସ୍ତକ, ତାଳପତ୍ର, ପୋଥି ରହିଛି, କିନ୍ତୁ ନଷ୍ଟ ହୋଇଯାଇଛି ତାମ୍ରପଟା। ଏବେ ବି ରହିଛି 500ରୁ ଅଧିକ ବିରଳ ପୁସ୍ତକ ଏବଂ 400ରୁ ଅଧିକ ତାଳପତ୍ର ପୋଥି, ଯାହା ମଧ୍ୟରେ ରହିଛି ମହାଭାରତ, ଶ୍ରୀମଦ୍ ଭାଗବତ, ରାଜଧର୍ମ ଇତ୍ୟାଦି। ବର୍ତ୍ତମାନ ଲାଇବ୍ରେରୀକୁ ଜିଲ୍ଲାପାଳଙ୍କ ଅଫିସ ନିକଟରେ ସଂରକ୍ଷଣ କରି ରଖାଯାଇଛି, କିନ୍ତୁ 25 କୋଟି ଟଙ୍କା ବ୍ୟୟରେ ଲାଇବ୍ରେରୀକୁ ନୂଆ ରୂପ ଦେବାକୁ ସରକାର ଯେଉଁ ଘୋଷଣା କରିଥିଲେ ତାହା କେବଳ ଘୋଷଣାରେ ରହିଯାଇଛି। ରଘୁନନ୍ଦନ ଲାଇବ୍ରେରୀ ଯେମିତି ଥିଲା ତାଠୁ ଏକ ଉନ୍ନତମାନର ବିଶ୍ୱସ୍ତରୀୟ ଲାଇବ୍ରେରୀ କରିବେ ବୋଲି ତତ୍କାଳୀନ ଜିଲ୍ଲାପାଳ ମଧ୍ୟ କହିଥିଲେ ଏବଂ ରାଜ୍ୟ ସରକାର 25 କୋଟି ଟଙ୍କା ସାଂକ୍ସନ୍ ମଧ୍ୟ କରିଥିଲେ। 1 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କର କୌଣସି ଆନ୍ତରିକତା ଦେଖିବାକୁ ମିଳିଲା ନାହିଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଏହା ସାର୍ବଜନୀନ ହେଲା ନାହିଁ ଯେ କେଉଁ ଜାଗାରେ ରଘୁନନ୍ଦନ ଲାଇବ୍ରେରୀ ପ୍ରତିଷ୍ଠା କରାଯିବ। ଯେହେତୁ ଆମେ ସ୍କୁଲ ଛାଡ଼ିକି କଲେଜ ଆସି ପଢ଼ିଛୁ, ସେଥିପାଇଁ ଯାହା ବହୁତ କିଛି ପୁରାତନ ବହି ଯେଉଁଟା ଆମର ଏକ୍ସଟ୍ରା ନଲେଜ୍ ଗେନ୍ କରିବା ପାଇଁ ବହୁତ ସାହାଯ୍ୟ କରିବ। ଆମେ ଶୁଣୁଥିଲୁ କି ପ୍ରଶାସନ ଲାଇବ୍ରେରୀଟା ଗଢ଼ିବା ତିଆରି 6 ମାସ ଭିତରେ ତିଆରି କରିବା ପାଇଁ କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ। ମୁଁ ରିକ୍ୱେଷ୍ଟ କରିବି କି ପ୍ରଶାସନ ତୁରନ୍ତ ସେହି ଲାଇବ୍ରେରୀର ପୁନରୁଦ୍ଧାର କଲେ ଆମେ ଯଥେଷ୍ଟ ଉପକୃତ ହେବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ସହରବାସୀ ଭାବରେ ଆମେ ଏକ ସନ୍ଦିହାନ ଭିତରେ ଅଛୁ। ସେ ଯେଉଁ ବହିଗୁଡ଼ିକ ଯାଇଛି ତାହା ଠିକ୍ ଭାବରେ ରହିଛି ନା ନାହିଁ, ତାକୁ ଠିକ୍ ଭାବରେ ସଂରକ୍ଷଣ ଭାବରେ ରଖାଯାଇଛି ନା ନାହିଁ, ଏବଂ କେବେ ଲାଇବ୍ରେରୀଟି ତିଆରି କରାଯିବ ଏବଂ ଲାଇବ୍ରେରୀ କେବେ କାର୍ଯ୍ୟକ୍ରମ ହେବ ଏପର୍ଯ୍ୟନ୍ତ ମଧ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ କିଛି ଦେଲେ ନାହିଁ। ଲାଇବ୍ରେରୀର କିଛି ପୁସ୍ତକକୁ ରାଜ୍ୟ ସଂଗ୍ରହାଳୟର କିଛି କମିଟି କିଛି ଦିନ ପୂର୍ବରୁ ଆସି ଅନୁଧ୍ୟାନ କରିଥିଲେ, ତେବେ ଲାଇବ୍ରେରୀରେ ଥିବା 400 ପୁସ୍ତକ ଓ 400 ପୋଥିକୁ ଡିଜିଟାଇଜେସନ କରାଯିବ ବୋଲି କୁହାଯାଇଛି। କିଛି ଦିନ ପୂର୍ବରୁ ରାଜ୍ୟ କ୍ୟାବିନେଟରେ ଐତିହ୍ୟ କରିଡର ଯୋଜନା ଉପରେ ଆଲୋଚନା କରାଯାଇଥିବା ବେଳେ କେଉଁ ସ୍ଥାନରେ ଲାଇବ୍ରେରୀ ହେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ। ସେପଟେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଶହ ଶହ ବର୍ଷର ଇତିହାସକୁ ବହନ କରୁଥିବା, ବିଭିନ୍ନ ମୂଲ୍ୟବାନ ପୋଥି ରଖିଥିବା ଏବଂ ଗବେଷଣା ପାଇଁ ସାହାଯ୍ୟ କରୁଥିବା ରଘୁନନ୍ଦନ ଲାଇବ୍ରେରୀ ଏମ୍ଆର୍ ମଠର, ଯେଉଁଟାକୁ ସରକାର ଭାଙ୍ଗିଦେଲେ ବେଆଇନ ଭାବରେ, ସେଇଟା ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତିଆରି ହେଲା ନାହିଁ। ଏବଂ ଯେଉଁ ବହିଗୁଡ଼ିକ ପୋଥିଗୁଡ଼ିକ ଥିଲା ତା'ର ହୁଏରାବାଉଟ୍ସ ବର୍ତ୍ତମାନ ମିଳୁନି, ସେ କୁଆଡ଼େ ଗଲା। ବର୍ତ୍ତମାନ ରଘୁନନ୍ଦନ ଲାଇବ୍ରେରୀ ପୋଥି ଜର୍ମାନ ମ୍ୟୁଜିୟମ୍ର ସ୍ଥାନ ପାଇଲାଣି, କେଉଁଠୁ ଆସିଲା, ସେମାନେ କେମିତି ନେଲେ? ଯେତିକି ମୋ ପାଖରେ ଖବର ଅଛି, ଅଭଡ଼ା ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏବେ ଯେଉଁ ପଇସା ରିଲିଜ୍ କରିଛନ୍ତି, ଯେଉଁ ପ୍ରୋଜେକ୍ଟ ଗୁଡ଼ା କରିଛନ୍ତି, ତା ଭିତରେ ରଘୁନନ୍ଦନ ଲାଇବ୍ରେରୀ ଅଛି। କିନ୍ତୁ ଯେଉଁ କେଉଁ ଜାଗାରେ ହେବ ତା'ର ଯେଉଁ ପ୍ଲାନିଂଟା, ମନ୍ଦିର ଚାରିପଟର ଯେଉଁ ପରିକ୍ରମା ମାର୍ଗ ବାଦ ଆଉ ଯାହା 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 ଯେଉଁ ଯେଉଁଟା ରହିବ ସବୁ, ତା'ର ପୁରା ଫାଇନାଲ୍ ଡିଟେଲ୍ସ ହେଇନି। ମୁଁ ଏବେ ବି କହିପାରିବିନି କେଉଁ ଜାଗାଟା ସେ ଦେଉଛନ୍ତି ରଘୁନନ୍ଦନ ଲାଇବ୍ରେରୀ କରିବା ପାଇଁ। ରଘୁନନ୍ଦନ ଲାଇବ୍ରେରୀ ନିଶ୍ଚିନ୍ତ ଭାବରେ ତିଆରି ହେବ। ରାଜ୍ୟ ସରକାର ଯେତିକି ଅର୍ଥ ମଞ୍ଜୁର କରିଛନ୍ତି ସେ ଅର୍ଥରେ ନୂତନ ଭାବରେ ଏକ ଭଲ ଲାଇବ୍ରେରୀ, ଆଧୁନିକ ଲାଇବ୍ରେରୀ ତିଆରି କରାଯିବ ଏବଂ ଯେଉଁ କିଛି ପୋଥି ବା ପୁରୁଣା ପୁରୁଣା ବହି ସବୁ ରହିଛି ତାକୁ ନିଶ୍ଚିନ୍ତ ସଂରକ୍ଷିତ ଆମ ପାଖରେ ବର୍ତ୍ତମାନ ଅଛି, ମହଜୁଦ ଅଛି, ଏବଂ ଏଗୁଡ଼ିକ ନୂତନ ଲାଇବ୍ରେରୀ ତିଆରି ହେଲା ପରେ ସେଠାକୁ ସ୍ଥାନାନ୍ତରିତ ହେବ ଏବଂ ଯେଉଁ ପାଠକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, କିମ୍ବା ସୁନ୍ଦରରେ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ପ୍ରଶ୍ନ ଉଠୁଛି, କାହିଁକି ପୁରାତନ ଲାଇବ୍ରେରୀକୁ ନେଇ ପ୍ରଚେଷ୍ଟା କରୁନାହାନ୍ତି ସରକାର? କୁଆଡ଼େ କଲା ଘୋଷଣା ହୋଇଥିବା 25 କୋଟି? ଅବ୍ୟବସ୍ଥା ଭିତରେ ନଷ୍ଟ ହେବନି ତ ପୁରାତନ ଗ୍ରନ୍ଥ? ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।